ଓଡ଼ିଆ କାବ୍ୟ ସାହିତ୍ୟ ଅନୁରାଗୀ ବିଦଗ୍ଧ ଶ୍ରୋତାବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ସେହି ନୟାଗଡ଼ ଜିଲ୍ଲାର ବିଶିଷ୍ଟ କବି ଉତ୍କଳଘଣ୍ଟ କବି ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ଯେଉଁ ପଞ୍ଚମ କଳା ମୁଁ ଆଲୋଚନା କିଛି ଅଂଶ କରିଥିଲି, ଆଜି ସେହି ପଞ୍ଚମ କଳାର ଅବଶିଷ୍ଟାଂଶ ସମ୍ପର୍କରେ ଆଲୋକପାତ କରିବା। ବନ୍ଧୁଗଣ, ଏ କବି ଉତ୍କଳଘଣ୍ଟ ଯଦୁମଣି এই ପଞ୍ଚମ କଳାରେ ଯେଉଁ ରୁକ୍ମିଣୀ ପରିଣୟ ସମ୍ପର୍କରେ ମହାରାଣୀ ଯେଉଁ ଶ୍ଳେଷରେ ଦାସୀମାନଙ୍କୁ ଯେଉଁ କଥାଟି କହିଲେ ଆପଣମାନେ ଶୁଣିଛନ୍ତି। ଇଏ ବର୍ତ୍ତମାନ ବିଶ୍ୱଙ୍କ ରାଜାଙ୍କର ରାଜୁତି ସମୟରେ ତାଙ୍କର ଯଶ କୀର୍ତ୍ତି ଉପରେ ଝିଅକୁ ଉପଯୁକ୍ତ ସମୟରେ ଉପଯୁକ୍ତ ପାତ୍ର ସହିତ ବିବାହ ନ ଦେବାର ଚିନ୍ତା ନ କରିଥିବାରୁ ଆଉ ତାଙ୍କର କୀର୍ତ୍ତିରେ ବା ଯଶରେ ସତେ ଯେମିତି କଳଙ୍କ ଲାଗିଯାଇଛି। ଏ କଥା ଯେତେବେଳେ କହିଲେ ଲତାନ୍ତରାଳରେ ଆତ୍ମଗୋପନ କରି ଏଇ ଦାସ ଦାସୀ ବା ଯୁବତୀ ବା ରମଣୀମାନଙ୍କର ଉପବନ ବିହାର ସମୟରେ ରାଜା ଯେଉଁ ଆଳାପ ଆଲୋଚନା ଥଟ୍ଟା ମଜା ସବୁ ପରିହାସ ପ୍ରଭୃତି କଥାବାର୍ତ୍ତା ଶୁଣୁଥିଲେ, ଆଉ ସେ ଆଜ୍ଞା ଆଉ ଆଗେଇକିରି ଯିବେ କ'ଣ, ମହାରାଣୀଙ୍କ ସହିତ କଥା ହେବେ କ'ଣ। ତେଣୁ କବି ଏଇଠି ପୁଣି କହୁଛନ୍ତି, ଏଇ କଥା ଶୁଣିବା ପରେ ମହାରାଜା ଭୀଷ୍ମଙ୍କର କ'ଣ ପ୍ରତିକ୍ରିୟା ହେଇଛି ଦେଖନ୍ତୁ। ମୁଁ ଆଉ ତଦ୍ବିଷୟରେ କାବ୍ୟ ବିଷୟରେ ବିଶେଷ ଆଲୋଚନା ନ କରି ଆସନ୍ତୁ ପଞ୍ଚମ କଳାରେ ରାଣୀ ଯେଉଁ ପ୍ରସଙ୍ଗଟି ଉତ୍ଥାପନ କରିଥିଲେ, ରାଜା ତାକୁ କ'ଣ ଚିନ୍ତା କରିକି ଭାବିଲେ ନା କ'ଣ ରାଣୀକି ଯାଇକରି ଗାଳି ଦେଇଛନ୍ତି କି ଭର୍ସନା କରିଛନ୍ତି, ଆସନ୍ତୁ ଶୁଣିବା। ପଡ଼ୁଏ ଉତ୍ତର କର୍ଣ୍ଣେ ବାହୁଡ଼ା ବିଜୟ ତୂର୍ଣ୍ଣେ ବିଧାନ କରି କାନ୍ତ ନିଧାନେ ରହି ରଚିବ ପୁରୋଧା ମେଳେ ସଚିନ୍ତେ ମାନସେ ଭାଳେ ଯେମା ଦୁର୍ଲଭ ବଲ୍ଲଭ କେହି ପଟ୍ଟମହି ଶିର ଉତ୍ତର ଛାତି କି ମାରିଛି କାତି ଛାତି କି ମାରିଛି କାତି ଲେପି ଜହର। ଯଦୁମଣି ନା ଆଜ୍ଞା ସେ ଆରେ ରାଜାଙ୍କର ଛାତି କି ଜହର ଲେପିକିରି କିଏ ବୋଧେ କାତି ହାଣିଦେଲା ଭଳିଆ କଟୁରୀ, କାତି ମାନେ କଟୁରୀ ବା ବର୍ଷା ମାରି ଦେଇଛି। ଛାତି କି ମାରିଛି କାତି ଲେପି ଜହର ଲେପିକିରି ତାଙ୍କ ଛାତିରେ ସତେ କିଏ କାତି ବା କଟୁରୀ ବା ବର୍ଷା ବିଦ୍ଧ କରିଦେଲା କି ମହାରାଣୀଙ୍କର ଏ କଥାଟା ତାଙ୍କୁ ଏତେ ବାଧିଗଲା। ତେଣୁ କବି ବର୍ଣ୍ଣନା କରୁଛନ୍ତି, ପଡ଼ୁଏ ଉତ୍ତର କର୍ଣ୍ଣେ ବାହୁଡ଼ା ବିଜୟୀ ତୂର୍ଣ୍ଣେ। ଆଉ ରାଜା ଉପବନ ବିହାର କରିବା ପାଇଁ ଯାହା ମନସ୍ଥ କରିଥିଲେ, କାମାନଳରେ ଦଗ୍ଧୀଭୂତ ହୋଇଥିଲେ, ଜର୍ଜରିତ ହୋଇଥିଲେ, ଆଳାପ ମଧୁର ଆଳାପ ଆଲୋଚନା ଟିକେ କରିବେ ପ୍ରମଦାମାନଙ୍କ ସହିତ ଗହଳରେ ରାଣୀ ମାଙ୍କ ସହିତ, ଆଉ ହେବ ନା ଆଜ୍ଞା। ତେଣୁ ଆମେ କହୁନେ ଆରେ ଛାଟ ମଇଲା ଭଳିଆ ସେ ପଳେଇ ଆସିଛନ୍ତି। ତେଣୁ ଆଉ ସେଠିକି ଉପବନକୁ ନ ଯାଇକିରି ଆଉ ପଡ଼ୁଏ ଉତ୍ତର କର୍ଣ୍ଣେ ବାହୁଡ଼ା ବିଜୟ ତୂର୍ଣ୍ଣେ, ବାହୁଡ଼ା ବିଜୟ ହେଲା ସାଙ୍ଗେ ସାଙ୍ଗେ ତୂର୍ଣ୍ଣ ଶୀଘ୍ର, ଯେତେ ଶୀଘ୍ର ପାରେ ରାଜା ପଳେଇ ଆସୁଛନ୍ତି ଅନ୍ତଃପୁରକୁ ଦରବାର ଡାକିବା ପାଇଁ। କାହିଁକି? ରାଜପ୍ରାସାଦକୁ ରାଜା ଉପବନରୁ ଗତି ପଛକୁ ଆସିକି ଫେରେଇକିରି ରାଜପ୍ରାସାଦକୁ ଯଥାଶୀଘ୍ର ପଳେଇ ଆସିବା ପାଇଁ ମନସ୍ଥ କଲେ। ବିଧାନ କରି ଏକାନ୍ତ ନିଧାନେ, ଏବଂ ଗୋଟିଏ ଏକାନ୍ତ ସ୍ଥାନରେ ଏକା କିଛି ସମୟ ଚିନ୍ତା କଲେ ଏବଂ ରଚିବ ପୁରୋଧା ମେଳେ ସଚିନ୍ତେ ମାନସେ ଭାଳେ। ପୁରୋହିତମାନଙ୍କ ସହିତ ରାଜା ଏ କଥା ଯେମିତି ପକାଇବେ ତାଙ୍କ ଆଗରେ, ଆଉ ସେମାନେ କ'ଣ ସିଦ୍ଧାନ୍ତ କରିବେ ଏ ବିଷୟରେ ଆଳାପ ଆଲୋଚନା କରିବା ପାଇଁ ଏକାନ୍ତରେ ଠିଆ ହେଇକରି ରାଜା ଟିକେ ଭାବିଲେ ଏବଂ ରାଜପୁରୋହିତଙ୍କ ସହିତ ଏ ସମ୍ପର୍କରେ ଆଉ ମାନସେ ଭାଳେ ଯେମା ଦୁର୍ଲଭ ବଲ୍ଲଭ। ଆରେ ଯେମା ପାଇଁ ଗୋଟିଏ ଦୁର୍ଲଭ ବଲ୍ଲଭ ସ୍ୱାମୀଟିଏ କେଉଁଠି ମିଳିବ, ମୋର ଝିଅ ରୁକ୍ମିଣୀ ପାଇଁ କେଉଁଠି ଯଥାର୍ଥ ଦୁର୍ଲଭ ଆଉ ବଲ୍ଲଭ ଅର୍ଥାତ୍ ସ୍ୱାମୀଟିଏ ମିଳିବ, ଆଉ ଯାହାଫଳରେ ପଟ୍ଟ ମହିଷୀର ଉତ୍ତର ସିଏ ପାଇବି ଯେ ହଁ ଏଇ କଥା ଆଉ ରାଣା ଯେତେବେଳେ କହିଦେଇଛନ୍ତି ଆଉ ତାଙ୍କର କଥାଟା ମୋତେ ଭାରି ବାଧିଛି, ଆଉ ରାଣୀ ମା ଏମିତି କହିଲେଣି। ହେ ରାଜପୁରୋହିତ ସମସ୍ତଙ୍କୁ ବସେଇଛନ୍ତି, ତା ଭିତରେ ରାଜପୁରୋହିତଙ୍କୁ ପଚାରିକିରି ଆଉ ଆଜ୍ଞା ସିଦ୍ଧାନ୍ତ କରିବା ପାଇଁ ମନସ୍ଥ କରି ରାଜା ପ୍ରାସାଦକୁ ଫେରି ଆସିଲେ। ଏବଂ ପୁଣି କବି କହୁଛନ୍ତି, ଏଡ଼େ ବିହୁ ଅଛି ପୀଡ଼ା ସର୍ପ ଦନ୍ତ ଦର୍ପ ବିଳା ଲୋଡ଼ା କରିବ ତା ସଙ୍ଗେ ତୁଳି ବସିଲେ ଉଗ୍ରତାରେ ଅଗ୍ରସର
কুগ্রহী বর কুমর মৃগয়া বিনোদু গমে নমে বসিলে নৃপ পচারিবা বিচারে ভ্রমাই ভ্রমাই মন মন্ত্রী উচ্চারে। ରାଣୀଙ୍କର କଥା ଶୁଣି ରାଜାଙ୍କ ମନରେ ଆଜ୍ଞା ସର୍ପଦଂଶନ କଠ ଏଡ଼େ ବିହୁ ଅଛି ପୀଡ଼ା ଯେ ସର୍ପଦନ୍ତ ଦର୍ପ ସର୍ପ ଦନ୍ତାଘାତ କରିଲେ ତାଠାରୁ ତା ଦର୍ପରୁ ବଳିକିରି ଏ ପୀଡ଼ା ମୋତେ ସତେ ହେଲା। ଆମେ ଯେମିତି କହେ ଆରେ ସେ ନାଗଚାପ ଚୁଟ ମାରିଦେଲା କି ଆଜ୍ଞା ସେଇଭଳି ପୀଡ଼ା ଲଜ୍ଜା ବି ଅନୁଭବ କଲେ ରାଜା ଭୀଷ୍ମଙ୍କ ରାଜାଙ୍କୁ ଆଜ୍ଞା ସେଇଭଳି ସର୍ପ ଦଂଶନ କଲା ଭଳିଆ ପୀଡ଼ା ହେଲା ଏବଂ ତାଠାରୁ ଭଳି ଲଜ୍ଜା ବୋଧ ଲଜ୍ଜା ଲାଗିଲା। ଏ କଥା ଲଜ୍ଜାର କଥା ଯେ ଆଉ ଉଗ୍ରତାରେ ଅଗ୍ରସର କୁଗ୍ରହୀ ବର କୁମର ଆରେ ବଡ଼ ପୁଅ ଏଇ ସମୟରେ ଆଜ୍ଞା ମୃଗୟା ବିହାରରୁ ଫେରିକିରି ଆଉ ପ୍ରଣାମ କରି ରାଜାଙ୍କ ପାଖରେ ବସିଲେ। ରାଜା ପଚାରିଥିବା ପ୍ରଶ୍ନ ଉତ୍ତର ମନ୍ତ୍ରୀ ବୁଲେଇକିରି କହିଲେ ଏ ପୁରୋହିତମାନଙ୍କ ସାଙ୍ଗରେ ଆଳାପ ଆଲୋଚନା କଲାବେଳକୁ ଆଜ୍ଞା ତାଙ୍କର ପୁତ୍ର ମୃଗୟାକୁ ଯାଇଥିଲେ ସିଏ ମଧ୍ୟ ଆସି ଉପସ୍ଥିତ ହେଇଗଲେ। କବି କହୁଛନ୍ତି ତାଙ୍କର ପୁତ୍ର କିଏ ସେ ଆଜ୍ଞା ନା ରୁକ୍ମିଣୀଙ୍କର ଭାଇ ଅର୍ଥାତ୍ ରୁକ୍ମ ମୃଗୟା କରିବା ପାଇଁ ଯାଇଥିଲେ ସିଏ ମଧ୍ୟ ଆସିକି ବସିଲେ ରାଜପୁରୋହିତ ଆଗରେ ଏ କଥା ପକେଇଛନ୍ତି। ପୁଣି କବି କହୁଛନ୍ତି ଉଦୟାଚଳ ସଂଯୋଗୁ ରକ୍ତିମା ଲାଞ୍ଛନ ସଙ୍ଗୁ ଗୁଞ୍ଜା ଛବି କଞ୍ଜାଟବି କଣ୍ଟକ ଧରେ କୁନ୍ଦନାଙ୍ଗୀ ନନ୍ଦନାଙ୍କୁ ତୁଳନ୍ତାଇ ଅବା ତାଙ୍କୁ ବିହିବହିଛି ଜନମ ସେହି ବଂଶରେ ଯେମା ସମେ ସର୍ବସ୍ଥାବର ଦିଶୁ ନାହିଁ କାହିଁ ଏ ଭୂକଳ୍ପ ସ୍ଥାବର। ଆରେ କଥା କ'ଣ ଉଦୟାଚଳ ସଂଯୋଗୁ ହେ ରାଜନ ଯେମାଙ୍କୁ ହୁଏତ ତାଙ୍କ ଚନ୍ଦ୍ରଙ୍କ ସହିତ ବିବାହ ଦିଅନ୍ତେ ମାତ୍ର ରକ୍ତିମା ଲାଞ୍ଛନ ସଙ୍ଗୁ ଆଉ ଗୁଞ୍ଜା ଛବି କଞ୍ଜାଟବି କଣ୍ଟକ ଧରେ ଯେମାଙ୍କୁ ହୁଏତ ଚନ୍ଦ୍ରଙ୍କ ସହିତ ବିବାହ ଦିଅନ୍ତେ ମାତ୍ର ଚନ୍ଦ୍ର ଯେତେବେଳେ ଉଦୟ ହୁଅନ୍ତି ସେ ରକ୍ତିମା ଲାଲ ବର୍ଣ୍ଣ ଦେଖାଯାଉଛନ୍ତି। ସେତେବେଳେ ସେ ଲାଲ ଆଉ ରଙ୍ଗଧାରୀ ଗୋଟେ କାଇଁଚ ଭଳିଆ ସେ ଦେଖାଯାଉଛନ୍ତି। ଲାଲ କାଇଁଚଟା ଦେଖିବେ ରଙ୍ଗ। ଏଣୁ ଆପଣଙ୍କ କନ୍ୟା ବନ ପଦ୍ମ ସଦୃଶ କେମିତି କୁନ୍ଦନାଙ୍ଗୀ ନନ୍ଦନାଙ୍କୁ ତୁଳନା ବା କରନ୍ତି କିନ୍ତୁ ସେ ପଦ୍ମବନ ସହିତ ଚନ୍ଦ୍ରର ସମ୍ପର୍କ ହେବ କି ଆଜ୍ଞା କାହିଁକିନା କଇଁ ଫୁଲ ସାଙ୍ଗରେ ଚନ୍ଦ୍ରର ସମ୍ପର୍କ ଅଛି। ତେଣୁ ସେ ଲାଲ କାଇଁଚ ଭଳି ଦେଖାଯାଉଛନ୍ତି। ଆପଣଙ୍କ କନ୍ୟା ହେଉଛନ୍ତି ପଦ୍ମବନ ସଦୃଶ ପୁଣି ସ୍ୱର୍ଣ୍ଣାଙ୍ଗୀ ଏବଂ ସ୍ୱର୍ଣ୍ଣାଙ୍ଗୀ ପଦ୍ମବନ ସଦୃଶ ରୁକ୍ମିଣୀକୁ କାଇଁଚ ସହ ସ୍ୱର୍ଣ୍ଣାଙ୍ଗୀ ପଦ୍ମବନ ସହିତ ସ୍ୱର୍ଣ୍ଣ ପଦ୍ମ ଭଳି ରୁକ୍ମିଣୀ ତାଙ୍କ ସାଙ୍ଗରେ ଏଇ ଚନ୍ଦ୍ରଙ୍କୁ ବିବାହ ଦେବାଟା ଆଉ କ'ଣ ହେବ ନା କଣ୍ଟା ଯେମିତି ପୀଡ଼ା ଦିଏ ଆଉ କଣ୍ଟକ ଧରେ ଯେଭଳି ଅର୍ଥାତ୍ କଣ୍ଟକ ସଦୃଶ ହେବ ଏଇଟା ଶୋଭା ପାଇବନି। ଏଣୁ ହୁଏତ କରିଦେଇ ପାରନ୍ତେ ମାତ୍ର ସେଇ ଚନ୍ଦ୍ର ବଂଶରେ ଯେମା ଜନ୍ମ ହେଇଛନ୍ତି ତାଙ୍କୁ ଜନ୍ମ ସେହି ବଂଶରେ ହେଇଛନ୍ତି କୁନ୍ଦନାଙ୍ଗୀ ନନ୍ଦନାଙ୍କୁ ଅବା ଦେଇଦିଅନ୍ତେ କିନ୍ତୁ ବିହିଛି ଜନ୍ମ ଆରେ ବିଧାତା ତ ଜନ୍ମ ଆପଣଙ୍କର ବଂଶ ହେଉଛି ଚନ୍ଦ୍ରବଂଶରେ ଜାତ। ତେଣୁ ଦେଖନ୍ତୁ ଏକା ଜାତିରେ ବିବାହ ଆମେ କହୁନା ଆରେ ଏକା ଜାତୀୟ ହେଲେ ଏକା ଗୋତ୍ର ହେଲେ ମଧ୍ୟ ବିବାହ ହେଇପାରିବନି। ତେଣୁ ଇଏ ଅସମ୍ଭବ ବା ସମ୍ଭବ ନୁହେଁ। ଏଣୁ ଯେମା ସମେ ସର୍ବସ୍ଥାବର ଦିଶୁନାହିଁ ଆଉ ତେଣୁ ଯେମା ପାଇଁ ବରପତ୍ର ଏ ସ୍ଥାବର ଜଙ୍ଗମୟ ଭିତରେ ଏ ପୃଥିବୀ ଧରାରେ କାହିଁ ମୁଁ ଏ ପର୍ଯ୍ୟନ୍ତ ଗୋଟିଏ ଉପଯୁକ୍ତ ବରପାତ୍ରଟି କାହିଁ ଆଜ୍ଞା ମନୋନୀତ ବରପାତ୍ରଟି କାହିଁ ମୁଁ ଚିନ୍ତା କରିପାରୁନି ଯେ କେଉଁଠି ଆମ ଯେମାଙ୍କୁ ଗୋଟିଏ ଭଲ ବରପାତ୍ର ମିଳିବ। ତାପରେ କବି ପୁଣି ଯଦୁମଣି କ'ଣ କହିଛନ୍ତି ଦେଖନ୍ତୁ ପୁରୋଧା କହି କଷଟି ଶିଳା ପରିରେ ଧୂର୍ଜଟି ଗଳାକୁ ଗରଳ ପାଶେ କରିଅଛନ୍ତି ବାହୁରେ ଲେଖା ଯାଉ ସଚିବ ବଦତି ତହୁଁ ଅର୍ଦ୍ଧାସନବତୀ ହୈମବତୀ ହୁଅନ୍ତି ନୃପ ଭାଷେ ତୁଳି ବସିଲେ କି କାର୍ଯ୍ୟ ସେ ପୂଜ୍ୟ ରତ୍ନ ମିଳେ ବସିଲେ। ଏବଂ କବି ପୁଣି ବର୍ଣ୍ଣନା କରିଛନ୍ତି ଦେଖନ୍ତୁ ଆରେ ପୁରୋହିତ କହିଲେ ଯେମାଙ୍କୁ ଅବଶ୍ୟ ଆଜ୍ଞା ଆଉ କ'ଣ କହିଲେ ପୁରୋଧା କହେ କଷଟି ଶିଳା ପରି ଧୂର୍ଜଟି ଅର୍ଥାତ୍ କଷଟି ପଥରରେ ଶିଳା ପରି
ଘଷି ହେଇଛନ୍ତି। କିଏ ସେ? ନା ପାର୍ବତୀ ଆଜ୍ଞା ପୁରୋହିତ କହିଲେ ଯେମାନଙ୍କୁ ଅବଶ୍ୟ ଶିବଙ୍କ ବାହୁରେ ଆମେ ଛନ୍ଦି ଦିଅନ୍ତେ, ଆଉ ଶିଳାପରିରେ ଧୂର୍ଯ୍ୟଟି ଗଳାକୁ ଗରଳ ପାଶ। ଆରେ ତାଙ୍କ ଗଳାରେ ତ ଗରଳ ଅଛି, ଶିବ ଗରଳ ପାନ କରିଥିଲେ, ସିଏ କ'ଣ ଶୋଭା ପାଇବେ କି? ଏଣୁ ସମୁଦ୍ର ମନ୍ଥନ ବେଳେ ଯେଉଁ ବିଷ ପାନ କରି ନିଜ ଗଳାକୁ ସତେ ଯେମିତି କଷଟି ପଥରରେ କଷି ଦେଇଛନ୍ତି। ଆଉ ଗୋଟେ ପଥର ଭଳିଆ ହେଇଯାଇଛି ସେଇଟା, କଳା ପଥରଟା ଦେଖିବାକୁ କଳା, ଏ ଗଳାରେ କଷଟି ପଥରରେ ସତେ ଘଷି ହେଇଯାଇଛନ୍ତି। ତେଣୁ ତାଙ୍କ ଗଳାରେ ଗରଳ ଶୋଭା ପାଉଛି। ସେ ବିଷକଣ୍ଠ। ଆଉ ତାଙ୍କ ସହ ଯେମାନଙ୍କୁ ବିବାହ ସମ୍ଭବ ନୁହେଁ, ଏ କଥା ରାଜା କହିଲେ। ଆରେ ସୁନାକୁ, ଆରେ କଷଟି ପଥର କଥା ଯେଉଁ କହୁଛ, ସୁନାକୁ ବଣିଆ କ'ଣ କରନ୍ତି ନା କଷଟି ପଥରରେ ଘଷି ଦିଅନ୍ତି। ଆଉ ତେଣୁ ଏଇଭଳି ଯଦି ତୁମେ କହୁଛ ଶିଳା ତାଙ୍କର ଗରଳଟାକୁ ତୁମେ କଷଟି ପଥର ସାଙ୍ଗରେ ଘଷିବା, ତାହେଲେ ସିଏ ମଧ୍ୟ ସମ୍ଭବ ନୁହେଁ। ଅର୍ଥାତ୍ ଶିବଙ୍କ ସହିତ ବିବାହ କରାଇ ଦିଅନ୍ତେ, ମାତ୍ର ସେ କଥା ମଧ୍ୟ ସମ୍ଭବ ହେଉନି। ଏଣୁ କବି ପୁଣି କ'ଣ କହୁଛନ୍ତି ଦେଖନ୍ତୁ, ଏହାକୁ ସ୍ପଷ୍ଟ କରିଦେଇଛନ୍ତି ରାଜା ଗୋଟିଏ ବାକ୍ୟରେ କହିଦେଲେ। ଆରେ ଆଉ ସୁନାକୁ ରତ୍ନ ପଥରରେ ଘଷିବ, ସୁନାକୁ ରତ୍ନ ପଥରରେ ଘଷିବ। ତେଣୁ ଆଉ ଇଏ ଶିବ ତ ତୁମେ କହୁଛ ଶିଳାରେ ଘଷି ହେଇଛନ୍ତି, ରତ୍ନ ପଥରରେ ସିନା ହେବ, ସାଧାରଣ ଶିଳାରେ ଘଷି ହେଲେ ହେବ କି? ସେଇଥିପାଇଁ ଇଏ ସମ୍ଭବ ନୁହେଁ। ଏଣୁ ଆଉ ତାଙ୍କୁ ତୁଳନା କରିବା ଶିବଙ୍କ ସହିତ ରୁକ୍ମିଣୀଙ୍କୁ ବିବାହ ଦେବା ନିରର୍ଥକ ଅଟେ, ମୋର ଇଚ୍ଛା ନୁହେଁ। ତାପରେ କାଟିଦେଲେ। ତାପରେ କବି ପୁଣି ବର୍ଣ୍ଣନା କରୁଛନ୍ତି, କଂସ ବାମା ବଂଶ ନେତ୍ର ରଞ୍ଜନ ଅଞ୍ଜନ ଚିତ୍ର ଭଞ୍ଜନ ହୋଇଲା ଯାହା ଜ୍ୟୋତ୍ସ୍ନା ସ୍ପରଶେ ଏ ମନ୍ତ୍ର ମହେନ୍ଦ୍ର ନୀଳା ମଣି ଆଣି କରି ନୀଳ ମଣି ଆଣି କରି ମେଳ ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁ ସେ ପ୍ରମାଣ ପ୍ରମାଣ ବଚନ ବକ୍ତା ହୋଇଥିଲେ ଦୁହେଁ କଲେ ରତନ। ଆଚ୍ଛା କ'ଣ ହେଇଛି ଆଜ୍ଞା? ଆରେ ରାଜା ଏକଥା ଶୁଣି କହିଲେ, ଯାହାଙ୍କର ଜ୍ୟୋତ୍ସ୍ନା ରୂପକ ଝଟକ ପରଶରୀ କଂସ ରାଜାଙ୍କର ସ୍ତ୍ରୀମାନଙ୍କର ନେତ୍ରରେ ଲଗାଇଥିବା କଜ୍ଜଳ ନଷ୍ଟ ହୋଇଯାଇଥିଲା। ଭଗବାନ ଶ୍ରୀକୃଷ୍ଣଙ୍କର କଂସ ବାମା ବଂଶ ନେତ୍ର ରଞ୍ଜନ ଅଞ୍ଜନ, କଂସ ବାମା ବଂଶ, କଂସର ଯିଏ ମହିଷୀମାନେ ଥିଲେ ବାମା ବଂଶ, ତାଙ୍କର ନେତ୍ରରେ ଯେଉଁ କଜ୍ଜଳ ଅଞ୍ଜନ ରଞ୍ଜନ ହେଇଛି, ସେ ଅଞ୍ଜନର ଚିତ୍ର ଭଞ୍ଜନ ହୋଇଯାଇଥିଲା। କେମିତି ନା ଯାହା ଜ୍ୟୋତ୍ସ୍ନା ପରଶେ, ଯେଉଁ କୃଷ୍ଣଙ୍କର ଜ୍ୟୋତ୍ସ୍ନା ଶରୀରର ଜ୍ୟୋତି ବା ଆଭା ହେଲେ ତାଙ୍କର କଜ୍ଜଳର ନେତ୍ରରେ ଲଗେଇଥିବା କଜ୍ଜଳ ଦୂର ହୋଇଯାଇଥିଲା, ନେତ୍ରରେ ଲଗେଇଥିବା କଜ୍ଜଳ ନଷ୍ଟ ହୋଇଯାଇଥିଲା। କାହିଁକି ନା ସୌନ୍ଦର୍ଯ୍ୟ ରାଣୀମାନେ ସବୁ କଜଳ ଲଗେଇଥିଲେ, ମାତ୍ର କଂସକୁ ମାରିଦେବା ପରେ ସେ କାନ୍ଦିକିରି ଆଜ୍ଞା ସେ କଜଳଗୁଡ଼ା ଧୋଇଯାଇଛି। ତାକୁ କବି କହୁଛନ୍ତି ଯେ ନୀଳମଣି ସଂଯୋଗରେ ବା ଜ୍ୟୋତ୍ସ୍ନାର ଦୀପ୍ତିରେ ସେଗୁଡ଼ାକ କଜଳର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଇଥିଲା। ସେହି ପୃଥିବୀ ଶ୍ରେଷ୍ଠ ନୀଳମଣି ଏମନ୍ତ ମହେନ୍ଦ୍ର ନୀଳମଣି, ଏଭଳି ମହେନ୍ଦ୍ର ଯେ ରାଜା, ଦ୍ୱାରକାର ରାଜା ଯେ ନୀଳମଣି ସଦୃଶ ନୀଳରତ୍ନ ସଦୃଶ ଶୋଭା ପାଉଛନ୍ତି, ତାଙ୍କୁ ମେଳ କର। ଦ୍ୱାରକାପୁର ମଞ୍ଜୁ ମଞ୍ଜୁଷାରେ ସିଏ ଅଛନ୍ତି। ମଞ୍ଜୁଷା ମାନେ ପେଟି, ଦ୍ୱାରକା ନଗରୀକୁ ଗୋଟେ ପେଡ଼ି ସଦୃଶ ବର୍ଣ୍ଣନା କରୁଛନ୍ତି। ନୀଳମଣି ଶ୍ରୀକୃଷ୍ଣ ବର୍ତ୍ତମାନ ଦ୍ୱାରକାପୁରରେ ସୁନ୍ଦର, ଦେଖିବାକୁ ସୁନ୍ଦର, ନୀଳରତ୍ନ ସଦୃଶ ଏବଂ ମଞ୍ଜୁ ମଞ୍ଜୁଷାରେ ସିଏ ଅଛନ୍ତି। ସୁନ୍ଦର ପେଡ଼ିରେ ଦ୍ୱାରକା ରୂପ ସମୁଦ୍ର ଭିତରେ ଯେ ଦ୍ୱାରକା ନଗରରେ ସେ ରାଜୁତି କରୁଛନ୍ତି, ତାକୁ ଗୋଟେ ପେଡ଼ି ସାଙ୍ଗରେ ତୁଳନା କରିଛନ୍ତି। ତାହାଙ୍କୁ ଆଣି ଆମ ରାଜଜେମା ସହିତ ମେଳ ଜାତକ ସହିତ ମେଳ କରାଅ, ଅର୍ଥାତ୍ ବିବାହ କରିବା ପାଇଁ ରାଜା ଏ ପ୍ରସ୍ତାବ ଦେଉଛନ୍ତି। ଏହା ଶୁଣି ପୁରୋହିତ ମନ୍ତ୍ରୀ ଦୁହେଁ କ'ଣ କହିଲେ ନା ପ୍ରମାଣ ପ୍ରମାଣ ବଚନ, ଆଉ ହଁ ଆପଣ ଯାହା କହିଲେ ଏ ବଚନ ପ୍ରମାଣ, ଅର୍ଥାତ୍ ନିଶ୍ଚିତ ଆମେ ଚିନ୍ତା କରିବୁ। ବକ୍ତା ହୋଇଥିଲେ ଦୁହେଁ କଲେ ରତନ। ଆଉ ବକ୍ତା ଯେଉଁ ରାଜପୁରୋହିତ ଏ କଥାକୁ ରାଜଗୁରୁ ରାଜପୁରୋହିତ ମାନେ ଏ କଥାକୁ ସେମାନେ ଆଉ ଏ ପୁରୋହିତ ଏବଂ ମନ୍ତ୍ରୀ ଏମାନେ କହିଲେ ନିଶ୍ଚିତ ନିଶ୍ଚିତ ଏ କଥା ବିଚାର କରାଯିବ। ପୁଣି କବି ଏ କଥା କହିଛନ୍ତି, ଯେତେବେଳେ ପ୍ରସ୍ତାବଟି ଆଗତ ହେଉଛି ଆଜ୍ଞା ଦେଖନ୍ତୁ, ସବୁଆଡ଼ୁ ତ ବିଚାର କରିକିରି ଆମେ କହୁନେ ଜାତକ ମେଳ ହେଲେ ସେତେବେଳେ ମଧ୍ୟ ଏ କଥା ରାଜ ଅନ୍ତଃପୁରରେ ମଧ୍ୟ
କେହି ସ୍ୱୟଂବର କରୁଥିଲେ, ଜାତକ ମେଳକ କରୁଥିଲେ, ଦୂତମାନଙ୍କୁ ବିଭିନ୍ନ ରାଜ୍ୟକୁ ପଠାଉଥିଲେ ସ୍ୱୟଂବର କରିବା ପାଇଁ। ନାନା ପ୍ରକାର ପାତ୍ରଟିଏ ସତ୍ପାତ୍ରଟିଏ ଆଜ୍ଞା ଖୋଜୁଥିଲେ। କବି ଯଦୁମଣି ମଧ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଆଉ ରୁକ୍ମିଣୀଙ୍କର ବିବାହ ପ୍ରସଙ୍ଗରେ ରାଜା ଭୀଷ୍ମଙ୍କ କେମିତି ରାଜଗୁରୁ ରାଜପୁରୋହିତ ମନ୍ତ୍ରୀଙ୍କ ସହିତ ପାତ୍ର ମନ୍ତ୍ରୀଙ୍କ ସହିତ ବସିକିରି ତାଙ୍କର କାହାକୁ ଜାତକ ମେଳକ ହେବ ଏବଂ ଉପଯୁକ୍ତ ଗୋଟିଏ ପାତ୍ର ରୁକ୍ମିଣୀ ଝିଅ ରୁକ୍ମିଣୀଙ୍କ ପାଇଁ ଖୋଜିବେ, ସେ ଚିନ୍ତାରେ ବଡ଼ ଚିନ୍ତା ଉଦ୍ବିଗ୍ନ ମାନସ ହେଇକରି ବସିଛନ୍ତି ଏବଂ ଏ ପ୍ରକାର ଆଲୋଚନା ଚାଲିଛି। ଏହାପରେ ଏଇ କଥା ଯେତେବେଳେ ଆଜ୍ଞା ଶୁଣିଲେ ରାଜା କହିଲେ ଭୀଷ୍ମଙ୍କ କୃଷ୍ଣଙ୍କର କଥାଟି କହିଲେ ଯେତେବେଳେ ଆଜ୍ଞା କୁମର ମୁଁ କହିଛି ଯେ ପୂର୍ବରୁ ଆପଣ ରୁକ୍ମ ତାଙ୍କର ଭାଇ ଯେ ରୁକ୍ମିଣୀଙ୍କର ଭାଇ ରୁକ୍ମ ସିଏ ତ ଆସିକରି ମୃଗୟା କରିବା ପାଇଁ ଯାଇଥିଲେ, ସେ ଆସିକରି ଯଥାଶୀଘ୍ର ଏଠି ପହଞ୍ଚି ଯାଇଛନ୍ତି ବସିଛନ୍ତି। ସେଇ କଥାଟା ଯେତେବେଳେ ଶୁଣିଲେ ଆଜ୍ଞା ସିଏ ଅର୍ଥାତ୍ କୃଷ୍ଣଙ୍କର ପାତ୍ର କୃଷ୍ଣଙ୍କୁ ବରପାତ୍ର ରୂପେ ଗ୍ରହଣ କରିବା ତାଙ୍କ ମନ ପାଇଲାନି। ତେଣୁ କବି ସେଠି କ'ଣ ରୁକ୍ମ ପ୍ରତିବାଦ କରିଛନ୍ତି ବା ତାକୁ ଆଲୋଚନା ସେ ପ୍ରସଙ୍ଗରେ କରିଛନ୍ତି ଆସନ୍ତୁ ଶୁଣିବା। ଯଦୁମଣି କ'ଣ ଲେଖିଛନ୍ତି? କୁମର ଶ୍ରବଣ ନଳ ଯୋଗେ ବଚନା ନୀଳ ଜାଳିଦେଲା ମର୍ମ ସ୍ଥଳ କ୍ରୋଧ ନଳ ଉଡ଼ିଲା ପରି ସ୍ଫୁଲିଙ୍ଗ ଦିଶିଗଲା ନେତ୍ର ରଙ୍ଗ ତାମ୍ବୁଳ ସଂଘର୍ଷ ଉଷ୍ଠ ଚିଘା ଚଞ୍ଚଳ ଧୂମ ଟେକି ଦେଲା ପ୍ରକାରେ ବୀର କେଶ ଫୁଲାଇ ଭାଷା ଉଚ୍ଚାରେ ବୀର କେଶ ଅର୍ଥାତ୍ ନିଶ ଫୁଲେଇକିରି କ୍ରୋଧରେ ଆଖି ଲାଲ ଲାଲ କରିକିରି ରୁକ୍ମ ତାର ପ୍ରତିବାଦ କରିଛନ୍ତି। କ'ଣ ପ୍ରତିବାଦ କରିଛନ୍ତି ଯଦୁମଣି ତାକୁ କିଭଳି ଲେଖିଛନ୍ତି ଦେଖନ୍ତୁ। କୁମର ଶ୍ରବଣ ଅନଳ ଆଉ ଯୋଗେ ଏ ବଚନା ନୀଳ ଏ ବଚନ କ'ଣ କରିଛି ନା ଏ କଥା ରାଜକୁମାର କାନରେ ବଚନ ରୂପକ ଅନିଳ ତା କାନରେ ପବନ ବେଗରେ ପହଞ୍ଚିଗଲା। ଯେତେବେଳେ ଶୁଣିଦେଲେ ଆଜ୍ଞା ଆଜା ବେଗରେ ଯେତେବେଳେ ଗଳିଗଲା ସେ ଶୁଣିଲେ ଏ କଥାଟା ଆଉ ତେଣୁ ତାଙ୍କର ମର୍ମସ୍ଥଳ କ୍ରୋଧ ଜର୍ଜରିତ ହେଲା ଏବଂ ଜାଳିଦେଲା ମର୍ମସ୍ଥଳ କ୍ରୋଧ ତାଙ୍କର ମର୍ମସ୍ଥଳକୁ କ୍ରୋଧାଗ୍ନି ସତେ ଯେମିତି ପ୍ରଜ୍ୱଳିତ କାନରେ କଥା ପଡ଼ନ୍ତେ ତୀର ବେଗରେ ତାଙ୍କୁ ଜାଳିଦେଲା ଏବଂ ଉଡ଼ିଲା ପରି ସ୍ଫୁଲିଙ୍ଗ ତାଙ୍କର ଓଠକୁ ଆଜ୍ଞା ଅଗ୍ନିକଣା ବର୍ଷା ପରି ଲାଗିଲା। କ'ଣ କହିବେ ଆଉ କିଛି କରିପାରୁନି, ଓଠ ଜନ୍ମେ ଥରିଲା ଏବଂ ଧୂଆଁ ପରି ନିଜର ନିଶକୁ ଫୁଲେଇ କହିଲେ ଏବଂ ଧୂମ ଟେକି ଦେଲା ପ୍ରକାରେ ଆଉ ନିଶଟା କଳା ତେଣୁ ଧୂମ ଟେକି ଦେଲା ପ୍ରକାରେ ବୀରକେଶ ଫୁଲାଇ ଭାଷା ଉଚ୍ଚାରେ ବୀରକେଶ ଯେ ନିଶକୁ ଫୁଲେଇକିରି ରାଜାଙ୍କ ଆଗରେ କ୍ରୋଧରେ ଚକ୍ଷୁ ଲାଲ ଲାଲ ହେଇଛି ଆଉ ମର୍ମସ୍ଥଳ ଦାହ ହେଉଛି। କ'ଣ କହିଲେ ଶ୍ରୀକୃଷ୍ଣଙ୍କର ପ୍ରସଙ୍ଗଟା ଶୁଣୁ ଶୁଣୁ ଆରେ ରୁକ୍ମିଣୀଙ୍କର ଭାଇ ଏତେ ଉତ୍କ୍ଷିପ୍ତ ହୋଇଗଲେ କ୍ରୋଧାନ୍ୱିତ ହୋଇଗଲେ ଯେ କବି ଯଦୁମଣି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ କ'ଣ ସେ ଶ୍ରୀକୃଷ୍ଣଙ୍କୁ ବା ତାଙ୍କର ନିନ୍ଦା କରୁଛନ୍ତି। ଆସନ୍ତୁ ଦେଖିବାରେ ଏ ପାତ୍ର ଉପଯୁକ୍ତ ନୁହେଁ, ମୋର ଭଗିନୀ ବା ମୋର ଭଉଣୀ ରୁକ୍ମିଣୀଙ୍କୁ ଏ ପାତ୍ର ଆଦୌ ଉପଯୁକ୍ତ ନୁହେଁ। କବି ଯଦୁମଣି କ'ଣ ରୁକ୍ମଙ୍କ ମୁଖରେ ଆଉ କୃଷ୍ଣଙ୍କର ସୌନ୍ଦର୍ଯ୍ୟ କି ବୀରତ୍ୱ କି ଶୌର୍ଯ୍ୟ କି ଗାମ୍ଭୀର୍ଯ୍ୟ କି ରାଜ କ'ଣ ବର୍ଣ୍ଣନା କରିଛନ୍ତି ଆସନ୍ତୁ ଶୁଣିବା। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ କୁଳାବତାର ଆୟୁଧ ବେଣୁ ଶିରମଣି କେକି ପୁଚ୍ଛ ହୃଦମଣି ଗୁଞ୍ଜ ଗୁଚ୍ଛ ତନୁଭୂଷଣ ତ ଧେନୁ ଚରଣ ରେଣୁ ବ୍ରଜ ଜବାଧାରୀ ଲମ୍ପଟ ବ୍ରଜ ଜବାଧରି ଲମ୍ପଟ ଷଣ୍ଢାବଚ୍ଛା ହତ୍ୟା ଭାର ବୁହାସ ଚମତ୍କାର ବର୍ଣ୍ଣନା ହେଇଛି ଆଜ୍ଞା। ଆରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ଲେଖିଛନ୍ତି ଯେ କ'ଣ ଲେଖିଛନ୍ତି ନା ଶୂଦ୍ରମୁଖ ହୋଇଛି ବାହାର ରୌଦ୍ରତା ବହି କେହି ନବିଚାର ବିଧୁ ବିଧୁନ୍ତୁଦ ଉଚ୍ଛିଷ୍ଟ ଜଣା ଶିବି ବାଜି ଚନ୍ଦ୍ର ଚୂଡ଼ ଭାଜଣା ସେ ପଦ୍ମାପତି ଯିଏ କୃଷ୍ଣଙ୍କର କଥା ମୁଁ ଲେଖୁଛି ପଦ୍ମାପତିଙ୍କର ପଦ ମୁଁ ବର୍ଣ୍ଣନା କରୁଛି। ସମ୍ପଦ ପଦାର୍ଥରେ ବ୍ୟର୍ଥ ଖଣ୍ଡିବାର ଅପବାଦ ତେଣୁ ଏହାକୁ କେହି ବିଚାର ଖଣ୍ଡିବା ଆକୁ ଦୁର୍ଗୁଣ ବା ମୂର୍ଖ ଲୋକ ଭଳିଆ କଥାବାର୍ତ୍ତା ବିଚାର କରନ୍ତୁନି। ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପଦାମୃତ
ଅଥଚ ଏଠି ଶ୍ରୀକୃଷ୍ଣଙ୍କୁ କେମିତି ନିନ୍ଦା କରିଛନ୍ତି ଦେଖନ୍ତୁ କତି ସୁନ୍ଦର ଭାବରେ। ଆରେ ରୁକ୍ମ କ'ଣ କହୁଛି ଆଜ୍ଞା ରାଗିକିରି କହୁଛି କୃଷ୍ଣ ଗୋଟେ ପାତ୍ର ସେ ଗୋଟେ ମୋ ଭଉଣୀ ପାଇଁ ଦଳିତାଞ୍ଜନ ପ୍ରକାର ଅଞ୍ଜନ ଯେ କଜଳ ଭଳିଆ ଦେଖିବାକୁ କଳା ଫେରେ କଜଳକୁ ଦଳିତ କଜଳ ଭଳି ତାର ଦେହ କିଟି କିଟି କଳା ଏବଂ ତାର ପ୍ରତୀକ ଅର୍ଥାତ୍ ଶରୀର ଏବଂ ଏଇଭଳି ସେ ସୁନ୍ଦର ପ୍ରତୀକ ରୁଚିର ତର ଏ ପ୍ରତୀକ ତାର ଶରୀରଟା କେମିତି ସୁନ୍ଦର ନା ଦଳା ହେଇଥିବା କଜଳ ଭଳିଆ କାଳିଆ ସିଏ ଦେଖିବାକୁ। ଆଚ୍ଛା ଗୋକୁଳ କୁଳାବତାର ଫେରେ ଗୋକୁଳ କୂଳରେ ଗୌଡ଼ ବଂଶରେ ଗୋଟେ ଜନ୍ମ ହେଇଛି। ଆରେ ରାଜବଂଶରେ ଜନ୍ମ ହେଇଥାନ୍ତା କ୍ଷତ୍ରିୟ ବଂଶରେ କୂଳରେ ଜନ୍ମ ହେଇଥାନ୍ତା ତା ବି ନାହିଁ। ଆମେ କହୁନି ଆରେ କୂଳ ଶିଳ ଏ କିଛି ନଥିବା ଲୋକଟାକୁ ତମେ କେମିତି ପସନ୍ଦ କଲ। ଆଚ୍ଛା ଗୋକୁଳ କୁଳାବତାର ଗୋକୁଳରେ ଜନ୍ମ ହେଇଛି ଗୋକୁଳ କୂଳରେ ବଂଶରେ ଗୌଡ଼ ବଂଶରେ ଜନ୍ମ ହେଇଛି ଏବଂ ଆୟୁଧ ବେଣୁ। ଆରେ ରାଜପୁତ୍ରର ଆୟୁଧ ହେଉଛି ଖଡ଼ଗ ଧନୁ ହଉ କି ଖଡ଼ଗ ହଉ ଶାଣିତ ଖଡ଼ଗ ରାଜପୁତ୍ର ହାତରେ ସବୁବେଳେ ଥାଏ। ସେ ହେଉଛି ପ୍ରକୃତ ବୀର। ବୀରର ଆୟୁଧ କ'ଣ ଗୋଟେ ବଇଁଶୀ ଗୋଟେ ବାଉଁଶରେ ଏଠି ବାଉଁଶରେ ବଇଁଶୀଟି ଧରିଛି ସେଇଟା ହେଲା ତାର ଅସ୍ତ୍ର ଆୟୁଧ। ଶିରମଣି କେକି ପୁଚ୍ଛ ଶିରର ମଣି ମୁକୁଟ ରାଜପୁତ୍ର ବା ରାଜକୁମାର ମୁକୁଟ ପରିଧାନ କରନ୍ତି ସେଥିରେ ମଣି ଖଚିତ ହେଇଥାଏ। ୟାର ଶିରରେ ଯେଉଁ ଶୋଭା ପାଉଛି ମଣି ସଦୃଶ ସେଇଟା ଗୋଟେ ମୟୂର ପିଛଟେ ମୟୂର ଗୋଟେ ଆଣିକି ବଣରେ ଗାଈ ଚରଉଛି ଏଥିରୁ ମୟୂର ପିଛଟେ ଖୁସିଛି ସିଏ ହେଉଛି ତାର ଭୂଷଣ। ହୃଦମଣି ଗୁଞ୍ଜ ଗୁଚ୍ଛ ଆରେ ରାଜପୁତ୍ର ସବୁବେଳେ ରତ୍ନହାର ହୀରା ନୀଳା ମୋତି ମାଣିକ୍ୟ ଇତ୍ୟାଦି ବିଭିନ୍ନ ହୀରା ଖଚିତ ରତ୍ନ ଖଚିତ ହାର ସବୁ ପକାଇଥାନ୍ତି। ଇଏ କ'ଣ କରିଛି ଗୁଞ୍ଜ ଗୋଟେ କାଇଁଚ ମାଳଟେ ଗୋଟେଇକିରି କାଇଁଚ ଖଣ୍ଡେ ବଣରୁ ଆଣି ମାଳାଟେ କରିକିରି ପିନ୍ଧିଛି। ହୃଦମଣି ଗୁଞ୍ଜ ଗୁଚ୍ଛ ଆରେ ହୃଦୟରେ ରତ୍ନହାର ପକାଇବା କୁଆଡ଼େ ଗଲା କାଇଁଚ ମାଳଟେ ପକାଇଛି। ମୟୂର ଖୁସଟି ମୁକୁଟ ରତ୍ନ ମୁକୁଟ କେଉଁଠି ପିନ୍ଧିବା ଗଲା ଆଉ ଗୋଟେ ମୟୂର ପୁଞ୍ଛଟେ ଖୁସିଛି। ତନୁଭୂଷଣ ତ ଧେନୁ ଚରଣ ରେଣୁ ରାଜପୁତ୍ର ହେଲେ ସୁଗନ୍ଧିତ ସୁବାସିତ ଆଉ ସବୁ ଦ୍ରବ୍ୟ ପ୍ରଲେପ ଅଙ୍ଗରାଗ ସବୁ ଲଗାନ୍ତି ସବୁବେଳେ ଦେହ ବାସୁଥାଏ। ଆମେ ଯେମିତି କହେ ଅତର ବା ସେଣ୍ଟ ସବୁ ପକାଇକିରି ବେଶ ପୋଷାକରେ ପକାନ୍ତି। ଆପଣମାନେ ଦେଖୁଛନ୍ତି ଆଜିକାଲି ସେମିତି ଦୁର୍ଲଭ ସବୁ ଅତର ବି ବାହାରିଗଲାଣି। ରାଜପୁତ୍ର ସେ ନା ଆଉ ଗୋଟେ ଧେନୁ ଚରଣର ଉଡ଼ିଥିବା ଗାଈ ଖୁରାରୁ ଉଦ୍ଗତ ଧୂଳି ଗୁଡ଼ାକ ତା ଦେହରେ ଭୂଷଣ ହେଇଛି। ଧେନୁ ଚରଣ ତ ରେଣୁ ଚରଣ ରେଣୁ ପଡ଼ିଛି ରେ ତା ତନୁ ଭୂଷଣ ଦେଖାଯାଉଛି। ଆଉ କ'ଣ ହେଇଛି ନା ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ରୁକ୍ମଙ୍କ ମୁଖରେ ଏକାଥରେ ଶ୍ରୀକୃଷ୍ଣଙ୍କର ପାତ୍ରତ୍ୱକୁ ଆଜ୍ଞା କାଟି ଦେଇଛନ୍ତି। ଆଉ ତନୁଭୂଷଣ ତ ଧେନୁ ଚରଣ ରେଣୁ ତନୁର ଭୂଷଣ ହେଉଛି ଧେନୁ ଚରଣ ଗାଈ ଖୁରାରୁ ନିର୍ଗତ ହେଇକିରି ଉଡ଼ୁଥିବା ଗାଈ ଗୁଡ଼ାକ ଯେତେବେଳେ ଉଡ଼ି ଆସନ୍ତି ଗାଈ ପଛରେ ଆସନ୍ତି ନା ତେଣୁ ସେ ଧୂଳି ଦୂଷରିତ ହେଇଯାଇଛନ୍ତି। ଏବଂ ବ୍ରଜ ଜବାଧରି ଲମ୍ପଟ ଏ ବ୍ରଜ ଗୋପାଙ୍ଗନା ଗୌଡ଼ୁଣୀ ଗୋପାଙ୍ଗନା ଗୋପକନ୍ୟାମାନଙ୍କ ସହିତ ଯେଟା ସବୁବେଳେ ହେଁ ଫେମ୍ପ ହେଉଛି ଲମ୍ପଟ ଆସକ୍ତ ଅର୍ଥାତ୍ ଗୋପାଙ୍ଗନାମାନଙ୍କ ସହିତ ଯିଏ ଲଟର ପଟର ହେଉଛି ଏଇଭଳି ଯେଉଁ କୃଷ୍ଣ ବୋଲି ଯେଉଁ ଯାହାକୁ କହୁଛ ଆଉ ସେଇଟା ଷଣ୍ଢା ବଚ୍ଛାକୁ ମାରିଥିଲେ ଷଣ୍ଢାସୁରକୁ ମାରିଥିଲେ ବଚ୍ଛାସୁରକୁ ମାରିଥିଲେ ଷଣ୍ଢା ବଚ୍ଛା ଆଉ ସେଇଟା ଗୋବଂଶର ନା ଷଣ୍ଢାସୁରକୁ ଯିଏ ମାରିଛନ୍ତି ଷଣ୍ଢାକୁ ମାରିଛନ୍ତି ବା ଷଣ୍ଢକୁ ମାରିଛନ୍ତି ବାଛୁରୀକି ମାରିଛନ୍ତି ତାର ହତ୍ୟାର ପାପ ଭାର ବୁହା ଗୋଟେ ଶଗଡ଼ୁଟେ ହେଇଟା ହତ୍ୟା ପାପ ଭାର ବୁହା ଶକଟ ଗୋଟେ ଶଗଡ଼ୁଟେ ସିଏ ମୋ ଭଉଣୀକୁ ବିବାହ କରିବା ପାଇଁ ତୁମର ହେ ପୁରୋହିତ ହେ ରାଜଗୁରୁ ହେ ରାଜପୁରୋହିତ ହେ ମନ୍ତ୍ରୀ ଆଉ ନିଜ ବାପାକୁ କହିଛ ତୁମର କେମିତି ମନ ବଢ଼ୁଛି ତାକୁ ହଁ ହଁ କରିଦେଉଛ ବାପାଙ୍କ କଥାରେ ତୁମେ ସ୍ୱୀକାର କରିନେଉଛ ଯେ ହଁ ହଁ କରିବା ଆମେ ନିଶ୍ଚୟ ଚିନ୍ତା କରିବା। ଏହିପରି ଭାବରେ କବି ଆଉ ଅତି ଚମତ୍କାର ଭାବରେ ଅତି ସୁନ୍ଦର ଭାବରେ ଶବ୍ଦ ସଂଯୋଜନା ଅତୀବ ମନୋଜ୍ଞ ଶବ୍ଦ ସଂଯୋଜନା ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କର ଚିତ୍ରକୁ ମଧ୍ୟ କିଭଳି କାଟି ଦେଇପାରନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ କବି ଯଦୁମଣି ଆଉ କ'ଣ ଶ୍ରୀକୃଷ୍ଣଙ୍କର ଦୁର୍ଗୁଣ ସବୁ ରୁକ୍ମ ମୁଖରେ କହିଛନ୍ତି କି କ'ଣ କରାଯାଇଛି ବା ତା'ର ସମାଧାନ କେମିତି ଅଛି ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଆଲୋଚନା କରିବା। ନମସ୍କାର।